ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ବରଜୁ ଷେଣ୍ଢ ଘାଇ। ବରଜୁ ଷେଣ୍ଢ ଘାଇ ଭାଙ୍ଗିଲା କରାଳୀର ଅଭୂତପୂର୍ବ ଅଶ୍ରୁତପୂର୍ବ ଅଦୃଷ୍ଟପୂର୍ବ ପ୍ଲାବନରେ ଅସଂଖ୍ୟ ଗ୍ରାମ ବିପନ୍ନ। ସୋମନାଥ ଅସହାୟ ଭାବରେ କୁଞ୍ଚିତ କପାଳ ଉପରେ ଶିରାଳ ହାତ ବୁଲାଇ କଫି କପ୍ରୁ ଢୋକେ ଢୋକେ ପିଇ ଖବରକାଗଜରେ ସେହି ବନ୍ୟାର ବିବରଣୀ ତନ୍ନ ତନ୍ନ କରି ପଢ଼ୁଥିଲେ। ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଦେଶରେ ଏହି ଜାତିର ଅବଚେତନ ବନ୍ୟାର କ୍ରୁଦ୍ଧ ଗର୍ଜନରେ ଚିର ଆତଙ୍କିତ। ସୋମନାଥଙ୍କର ସାଧାରଣ ଜୀବନ ଅଥବା ଅସାଧାରଣ ରାଜନୈତିକ ଜୀବନର ଆରମ୍ଭ ହୋଇଥିଲା ଦିନେ ଏହିପରି ଏକ ବନ୍ୟାରେ। ଅନ୍ୟକୁ ପ୍ରତାରଣାପୂର୍ଣ୍ଣ ଆଶ୍ୱାସନା ଦେଇ ରିଲିଫର ମୁଷ୍ଟି ଭିକ୍ଷା ବାଣ୍ଟିବା ତ୍ରିକୋଣଭୂମି ଦେଶରେ ରାଜନୀତିର ଯେଉଁ ଭିତ୍ତିଭୂମି ନିର୍ମାଣ କରିଛି ତାରି ଚୋରାବାଲି ଉପରେ ସୋମନାଥଙ୍କର ପ୍ରତିଷ୍ଠା। ସମୁଦ୍ର ଉପକୂଳବର୍ତ୍ତୀ କର୍ଦ୍ଦମାକ୍ତ ତ୍ରିକୋଣଭୂମି ଦେଶର ମଣିଷ କାଦୁଅ ପିଣ୍ଡୁଳାରେ ଗଢ଼ା ଅତି ଅସହାୟ ପ୍ରାଣୀ ସର୍ବନାଶିନୀ କରାଳୀର ଉଦ୍ୟତ ଖଡ଼ଗ ତଳେ ପ୍ରାଣଭିକ୍ଷା ପାଇଁ ଆର୍ତ୍ତନାଦ ତାର ଧର୍ମ ସାହିତ୍ୟ ରାଜନୀତି ଓ ଦର୍ଶନ। ସେହି ଆର୍ତ୍ତନାଦ ଯାହାର କଣ୍ଠରେ ଯେତେ କରୁଣ ଭାବରେ ରୂପାୟିତ ହୋଇପାରିଛି ସେ ଏ ଦେଶର ସେତେ ସଫଳ ଜନନେତା। ଖବରକାଗଜ ପୃଷ୍ଠାର ଜାଲଜାଲୁଆ ସ୍ତମ୍ଭଗୁଡ଼ିକ ଉପରେ ସୋମନାଥଙ୍କର ଦୁଇ କ୍ଳାନ୍ତ ଆଖି ଆଗରେ ତାଙ୍କର ରାଜନୈତିକ ଗୁରୁ ସ୍ୱର୍ଗତ ଦୀନକୃଷ୍ଣଙ୍କ ମୂର୍ତ୍ତି ଭାସି ଉଠିଲା। ବନ୍ୟା ପ୍ଲାବିତ ଦେଶର ନିତ୍ୟ ସ୍ମରଣୀୟ ଜନନେତା ଦୀନକୃଷ୍ଣ ମେଘମେଦୁର ଆକାଶର କୋମଳ କାରୁଣ୍ୟ ତାଙ୍କର ଦୁଇ ଆଖିକୁ ସବୁବେଳେ ଅଶ୍ରୁଳ କରି ରଖିଥିଲା। ଗୁରୁ ଦୀନକୃଷ୍ଣଙ୍କ ଠାରୁ ଆରମ୍ଭ କରି ଉତ୍ତର ସାଧକ ସୋମନାଥଙ୍କ ପର୍ଯ୍ୟନ୍ତ ବହୁ ଦେଶସେବୀଙ୍କ କରୁଣ ଲୋତକ ଧାରା ତ୍ରିକୋଣଭୂମି ଦେଶର କର୍ଦ୍ଦମାକ୍ତ ଭୂମିକୁ ଆହୁରି କର୍ଦ୍ଦମମୟ କରିଛି ସିନା। କରାଳୀର ସର୍ବନାଶ କ୍ଷୁଦା କିନ୍ତୁ ପ୍ରଶମିତ ହୋଇପାରି ନାହିଁ। କେତେ ବର୍ଷ ତଳେ ଦୀନକୃଷ୍ଣଙ୍କର ନାମସ୍ମରଣ କରି କରାଳୀର ଉପର ମୁଣ୍ଡରେ ବହୁମୁଖୀ ଆନିକଟ ନିର୍ମିତ ହେଲା ବନ୍ୟା ନିରୋଧ ପାଇଁ। ଦୀନକୃଷ୍ଣ ଯେଉଁ ସ୍ୱପ୍ନର ସଫଳତା ଲାଗି ପ୍ରତିବର୍ଷ ବଢ଼ି ବଦଳ ଦିନେ କାନ୍ଦି କାନ୍ଦି ଜୀବନାତିପାତ କରିଥିଲେ ସେହି ସ୍ୱପ୍ନ ସାର୍ଥକ ହେଲା କରାଳୀର ବହୁମୁଖୀ ଆନିକଟ ନିକଟରେ। କିନ୍ତୁ ଦୀନକୃଷ୍ଣ ସେତେବେଳକୁ ଇହଧାମର ନଥିଲେ। ମାତ୍ର ଯେଉଁମାନେ କରାଳୀର ପ୍ରକୋପରୁ ଆତ୍ମରକ୍ଷା କରିପାରିଲେ ଭାବି ସ୍ୱସ୍ତିର ଦୀର୍ଘଶ୍ୱାସ ମାରି ଆସୁଥିଲେ ସେମାନଙ୍କୁ ସେଥିପାଇଁ ଅବକାଶ ନ ଦେଇ କରାଳୀ ପୁଣି ମାଡ଼ି ଆସିଲା ବଢ଼ି ପରେ ବଢ଼ି। ଆଉ ଅବଶ୍ୟ ବନ୍ୟା ପାଇଁ ଶାସନ କ୍ଷମତାପନ୍ନ ତ୍ରିରଙ୍ଗୀ ପତାକା ଦଳକୁ ଦୋଷ ଦେବାର ଯଥାର୍ଥତା ନାହିଁ। କାରଣ ବନ୍ୟା ନିରୋଧ ପାଇଁ କରାଳୀରେ ଯେଉଁ ବହୁମୁଖୀ ଆନିକଟ ନିର୍ମିତ ହୋଇଛି ଭୂ ଭାରତରେ ତାହାର ପଟାନ୍ତରହୀନତା ପ୍ରମାଣ କରିବା ପାଇଁ ବହୁ ସନ୍ଦର୍ଭ ଲିଖିତ ହୋଇଛି, ବହୁ ଗ୍ରନ୍ଥ ପ୍ରକାଶ ପାଇଛି, ବହୁ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। କିନ୍ତୁ ଯେଉଁମାନଙ୍କ ଦ୍ୱାରା ଏହି ଯୋଜନା କଳ୍ପିତ ଓ ନିର୍ମିତ ହୋଇଥିଲା ସେମାନେ କରାଳୀ କୂଳର କର୍ଦ୍ଦମ ପିଣ୍ଡମାନଙ୍କ ପରି ଏତେ କ୍ଷୁଦ୍ର ଓ ଅସହାୟ ନୁହନ୍ତି। ଲୌହ ପିଣ୍ଡରେ ସେମାନଙ୍କର ଦେହ ଓ ବୁଦ୍ଧି ଗଠିତ। କରାଳୀର ବନ୍ୟା ସେମାନଙ୍କ ପକ୍ଷରେ ଏକ ରିପୋର୍ଟ ବର୍ଣ୍ଣିତ ବିବରଣୀ କେବଳ। କ୍ୟୁସେକ୍ ବା ପ୍ରତି ସେକେଣ୍ଡରେ କେତେ ଘନ ଫୁଟ ଜଳର ହିସାବ ମାତ୍ର। ସର୍ବନାଶ ପ୍ରକୃତିର ଲେଲିହାନ ଜିହ୍ୱା ନୁହେଁ। କରାଳୀ କୂଳର ମାଟି ଗଦା ପରି ଅସଂଖ୍ୟ ଜୀର୍ଣ୍ଣ କୁଟୀରରେ ସେମାନଙ୍କର ଜନ୍ମ ଲାଳନ ଓ ପାଳନ ହୋଇନାହିଁ। ସେମାନେ ଜନ୍ମିଛନ୍ତି ସିମେଣ୍ଟ ଓ ଲୁହାରେ ତିଆରି ସହରରେ। ପୁଣି ସେହିପରି ସହରମାନଙ୍କରେ ସେମାନେ ପାଇଛନ୍ତି କରାଳୀକୁ ଜୟ କରିବାର ଶିକ୍ଷା ଓ ଦୀକ୍ଷା। ତେଣୁ କେବଳ ବନ୍ୟା ନିରୋଧ ପାଇଁ ବିପୁଳ ଅର୍ଥ ଓ ଶକ୍ତିର ଅପଚୟ କରିବା ସେମାନେ ଯୁକ୍ତିଯୁକ୍ତ ବିବେଚନା କରିନାହାନ୍ତି। ପୁଣି ସେମାନଙ୍କ ବିଚାର ଓ କଳନାରେ ଦେଶ ନିର୍ମାଣର କ୍ଷେତ୍ର କରାଳୀ କୂଳର ସବୁଜ ଧାନକ୍ଷେତ ବା ଅସହାୟ ମାଟିକୁଡ଼ିଆମାନଙ୍କରେ କେବଳ ବକ୍ତୃତାରେ ଥାଇପାରେ। ମାତ୍ର ସେମାନଙ୍କ ଦୃଷ୍ଟିରେ ତାହା ବାସ୍ତବରେ ଥିଲା ସେମାନେ ଜନ୍ମଗ୍ରହଣ କରିଥିବା ସହରର ବସ୍ତି ଓ ସେହି ବସ୍ତିମାନଙ୍କର ଉପକଣ୍ଠରେ, କଳକାରଖାନାମାନଙ୍କର ଅସଂଖ୍ୟ ଚିମିନିର ଧୂମ୍ରାଭ ଅରଣ୍ୟରେ। ତେଣୁ ବନ୍ୟା ନିରୋଧ ଅପେକ୍ଷା କଳକାରଖାନା ପାଇଁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ଓ ସେଥିପାଇଁ ବନ୍ୟାର ସଞ୍ଚୟ ସେମାନଙ୍କର ଯୋଜନା ନିକଟରେ ଅଧିକ ପ୍ରାଧାନ୍ୟ ଲାଭ କରିଥିଲା। ଫଳରେ କରାଳୀର ଉପରମୁଣ୍ଡରେ ଆନିକଟ ଓ ଜଳଭଣ୍ଡାର ନିର୍ମିତ ହୋଇ କରାଳୀର ବେଗବତୀ ସ୍ରୋତକୁ ଅବରୁଦ୍ଧ କରିବା ପରେ କରାଳୀ
ଆରଣ୍ୟ ସରୀସୃପ ପରି ପୂର୍ବ ଅପେକ୍ଷା ଅଧିକ କ୍ରୁଦ୍ଧ ଓ ପ୍ରଚଣ୍ଡ ହୋଇଉଠିଲା। ପୂର୍ବେ କରାଳିରେ ପ୍ରବଳ ବନ୍ୟା ଆସୁଥିଲା ତିନି ଚାରି ବର୍ଷରେ ଥରେ, ମାତ୍ର ଏବେ ବନ୍ୟା ପ୍ରାୟ ବାର୍ଷିକ ଦୁର୍ଯୋଗରେ ପରିଣତ ହୋଇଗଲା। ସୋମନାଥ କ୍ଳାନ୍ତ ଓ ଅସହାୟ ଭାବରେ କପାଳ ଉପରେ କେବଳ ହାତ ବୁଲାଇବାରେ ଲାଗିଲେ। କରାଳିର ବନ୍ୟା ଓ ତାହାର ସର୍ବଗ୍ରାସୀ କ୍ଷୁଧାରେ ଲକ୍ଷ ଲକ୍ଷ ବିପନ୍ନ ନରନାରୀଙ୍କର ଦୁର୍ଯୋଗ ଅପେକ୍ଷା ଏହି ପରିସ୍ଥିତିରେ ନୀଳ ପତାକା, ରକ୍ତ ପତାକା ଓ ସପ୍ତରଙ୍ଗୀ ପତାକା ଦଳ ପ୍ରଭୃତି ବିପକ୍ଷ ଦଳମାନେ ଶାସନ କ୍ଷମତାପନ୍ନ ତ୍ରିରଙ୍ଗୀ ପତାକା ଦଳ ବିରୁଦ୍ଧରେ ବ୍ୟାପକ ଜନ ଅସନ୍ତୋଷ ଓ ଦୁର୍ଗତିର ସୁଯୋଗ ନେଇ ଯଦି ଏକ ଆନ୍ଦୋଳନ ସୃଷ୍ଟି କରିପାରନ୍ତି, ତାହେଲେ ସର୍ବନାଶିନୀ କରାଳି କେବଳ ଯେ ହଜାର ହଜାର ବର୍ଗ ମାଇଲ ପରିମିତ ଭୂମି ଉପରେ କଳାକନା ବୁଲାଇଦେବ ତା ନୁହେଁ, ତ୍ରିରଙ୍ଗୀ ପତାକା ଦଳ ସମେତ ସୋମନାଥଙ୍କ ରାଜନୈତିକ ଫସଲର ସୁନେଲି କ୍ଷେତ ଉପରେ ମଧ୍ୟ ବିଫଳତାର ବାଲିଚର ମଡ଼ାଇ ଦେଇପାରିବ। ବିପକ୍ଷ ଦଳମାନେ ବିବୃତି ଛାପିବାରେ ନିଜ ନିଜ ଭିତରେ ଇତିମଧ୍ୟରେ ତୁମୁଳ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ମାତ୍ର ସମ୍ବାଦପତ୍ରର ସ୍ତମ୍ଭ ବିବୃତ୍ତିର ସେ ବନ୍ୟାରେ ସେ ପର୍ଯ୍ୟନ୍ତ ତଥାପି ପ୍ଲାବିତ ହୋଇନଥିଲା। ସୋମନାଥ ଏକ ବିବୃତ୍ତି ଲେଖିବା ପାଇଁ କାଗଜ ଧରି ବସିଲେ, କିନ୍ତୁ ବରଜୁ ଷେଣ୍ଢ ଘାଇ କେଉଁଠି? ଏ ବରଜୁ ଷେଣ୍ଢ କିଏ? ରାତାରାତି ବରଜୁ ଷେଣ୍ଢ ଘାଇ ସାରା ଦେଶରେ ବିସ୍ତୃତ ହୋଇ ପଡ଼ିଲେ ହେଁ ଏଇ ଘାଇ ଯେଉଁ ବରଜୁ ଷେଣ୍ଢଙ୍କର ନାମକୁ ଆଜି ସୁଦ୍ଧା ପ୍ରସିଦ୍ଧ କରି ରଖିଛି, ତାଙ୍କ ସମ୍ବନ୍ଧରେ କୌଣସି ବିବରଣୀ କୌଣସି ଇତିହାସରେ ମିଳିବ ନାହିଁ। ସରକାରୀ ପୂର୍ତ୍ତ ବିଭାଗର ନଥିପତ୍ରରେ ବରଜୁ ଷେଣ୍ଢ ଘାଇ ବହୁ ବର୍ଣ୍ଣିତ ହୋଇଥିଲେ ହେଁ ସେଥିରୁ ବରଜୁ ଷେଣ୍ଢଙ୍କର ଇତିହାସ ମିଳିବ ନାହିଁ। ଏହି ଇତିହାସ ବରଜୁ ଷେଣ୍ଢ କିନ୍ତୁ କରାଳିର ଉପତ୍ୟକାର ଏହି ବିସ୍ତୀର୍ଣ୍ଣ ଅଞ୍ଚଳରେ ଏକ ପ୍ରାତଃସ୍ମରଣୀୟ ନାମ। ବର୍ଷା ଋତୁ ଆସିଲେ ବରଜୁ ଷେଣ୍ଢ ଘାଇ ଛଡ଼ା ସେ ଅଞ୍ଚଳରେ ଅନ୍ୟ ଚିନ୍ତା ବା ଦୁଶ୍ଚିନ୍ତା ନଥାଏ। ପ୍ରାମାଣିକ ଇତିହାସର ଅବର୍ତ୍ତମାନରେ ଜନଶ୍ରୁତି ଓ କିମ୍ବଦନ୍ତୀ ଅବଲୋକନ କଲେ କେତେକ ପରିମାଣରେ ବରଜୁ ଷେଣ୍ଢଙ୍କର ଇତିହାସକୁ ନିର୍ଣ୍ଣିତ କରିହୁଏ। ସେ କେଉଁ ମରହଟ୍ଟା ଅମଳର କଥା! ସେତେବେଳେ ଜନମଙ୍ଗଳ ରାଷ୍ଟ୍ର ନଥିଲା, କିମ୍ବା ଜନମଙ୍ଗଳକୁ ଏକ ବୃତ୍ତି ରୂପେ ଗ୍ରହଣ କରିବା ଦେଶସେବୀ ସମ୍ପ୍ରଦାୟ ବି ନଥିଲେ। ଦେଶରେ ସେତେବେଳେ ସମ୍ବାଦପତ୍ର ବି ନଥିଲା, ତେଣୁ ସମ୍ବାଦ ବ୍ୟବସାୟୀମାନେ ଯଥାର୍ଥ ସମ୍ବାଦ ପରିବେଷଣ କରିବାର ଦାୟିତ୍ୱରୁ ସହଜ ଅବ୍ୟାହତି ପାଇବା ପାଇଁ କେବଳ ବିବୃତ୍ତି ଛପାଇ କ୍ଷାନ୍ତ ରହୁନଥିଲେ। ସେହି ସ୍ମରଣାତୀତ ମରହଟ୍ଟା ଅମଳରେ ଶାସନ ଥିଲା କର ଆଦାୟର ଏକ ଯନ୍ତ୍ର, ବଞ୍ଚିବା ଥିଲା ଆୟୁଷର ବଳ। କରାଳିରେ ବନ୍ୟା ଥିଲା କେଉଁ ଅପଦେବତାର ଅଭିଶାପ, ଓ ସେଥିରୁ ଆତ୍ମରକ୍ଷା ପାଇବାର ଏକମାତ୍ର ଉପାୟ ଥିଲା ସେହି ଅପଦେବତାର ସନ୍ତୋଷ ବିଧାନ। ଯେଉଁ ବର୍ଷ ଅପଦେବତାର କ୍ରୁର ଦୃଷ୍ଟି ପଡ଼ୁଥିଲା, ସେ ବର୍ଷ କରାଳିର ଘୋର ପ୍ଲାବନ ଏହି ବିସ୍ତୀର୍ଣ୍ଣ ଅଞ୍ଚଳ ଉପରେ ଲହଲହ ଜିହ୍ୱା ପରି ବୁଲି ଯାଉଥିଲା। ବନ୍ୟା ପରେ ବନ୍ଧ ବାନ୍ଧିବା ପାଇଁ ସେତେବେଳେ ସରକାରୀ ପୂର୍ତ୍ତ ବିଭାଗ ନଥିଲା, କିମ୍ବା ବନ୍ୟା ପରେ ରିଲିଫ ବାଣ୍ଟିବା ପାଇଁ ସେତେବେଳେ ସବଭୁକ୍ ଗୁଦ୍ରପଲ ପରି ରାଜନୈତିକ କର୍ମୀମାନେ ଦଳ ବାନ୍ଧି ନିଜ ମଧ୍ୟରେ ସଂଘର୍ଷ କରୁନଥିଲେ। ଇତିହାସର ସେହି ଅନ୍ଧକାର ଯୁଗରେ ବରଜୁ ଷେଣ୍ଢ ନାମରେ କେହି ଅଖ୍ୟାତ ବ୍ୟକ୍ତି ନିଜ ମୁଣ୍ଡରେ ମାଟି ବୋହି ଏହି ବିଶାଳ ବନ୍ଧ ନିର୍ମାଣ କରିଥିଲା। ସେଦିନର ସେହି ଉପକଥାର ଏକ ଜୀବନ୍ତ ସାକ୍ଷୀ ରୂପେ ବନ୍ଧତଳ ଗଡ଼ାଣୀର ବାଁକଡ଼କୁ ଭାତଖିଆ ବରଗଛ ଆଜି ସୁଦ୍ଧା ଓହଳ ଲମ୍ବାଇ ଠିଆ ହୋଇଛି। ବରଜୁ ଷେଣ୍ଢ ଘରର ଭୂଆଁଶୁଣୀମାନେ ଏହି ଗଛ ମୂଳେ ହଣ୍ଡା ହଣ୍ଡା ଭାତ ରାନ୍ଧି ମାଟି ବୋହି ବନ୍ଧ ତିଆରି କରୁଥିବା ମଣିଷମାନଙ୍କୁ ଖୁଆଇଥିଲେ। ବନ୍ଧ ନିର୍ମାଣ ଶେଷ ହେଲା, ମାତ୍ର ବନ୍ଧରେ ନରବଳି ନଦେଲେ ବନ୍ଧର ପ୍ରତିଷ୍ଠା ହେବ ନାହିଁ, କିମ୍ବା ଉପଦେବତାର ରକ୍ତତୃଷା ମେଣ୍ଟିବ ନାହିଁ। କିନ୍ତୁ ନରବଳି ସହଜରେ ମିଳୁଛି କେଉଁଠୁ? ଚିତାଲାଗି ଅମାବାସ୍ୟାର ସେଇ ଏକ କରାଳି ରାତ୍ରି ନିଶା ଗର୍ଜୁଛି, ସାଇଁ ସାଇଁ ବର୍ଷା ଓ ପବନରେ କରାଳିର ଲହଲହ ଜିହ୍ୱା ବିଶ୍ୱଗ୍ରାସ କରିବା ପାଇଁ ଯେପରି ପ୍ରଲମ୍ବିତ ହୋଇଯାଇଛି, ଏତେ ପରିଶ୍ରମ କରି ଯେଉଁ ବନ୍ଧ ତିଆରି ହେଲା ତାହାର ନିରାପତ୍ତାକୁ ପ୍ରତି ମୁହୂର୍ତ୍ତରେ ସଙ୍କଟାପନ୍ନ କରି ଫେଣ ମିଶା ବଢ଼ି ସୁଅ ବନ୍ଧ ଉପରକୁ ଚହଲି ଆସୁଛି। ଶହ ଶହ ଲୋକ ମଶାଲ ଜାଳି ସେହି ବନ୍ଧ ଉପରେ ଜଗି ରହିଛନ୍ତି। ବନ୍ଧ ପ୍ରତିଷ୍ଠା ହେଲା ନାହିଁ, ତେଣୁ ଏ ଅପ୍ରତିଷ୍ଠା ବନ୍ଧ କରାଳିର ତୋଡ଼କୁ ସମ୍ଭାଳି ଯେ ତିଷ୍ଠି ପାରିବ ସେ ସମ୍ବନ୍ଧରେ ସମସ୍ତଙ୍କର ଆଶଙ୍କା ଏକ ଆତଙ୍କରେ ପରିଣତ ହୋଇପଡ଼ିଛି। ସେହି ବର୍ଷା ଓ ଅନ୍ଧକାରରେ ଆତ୍ମରକ୍ଷା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ବନ୍ଧ ଉପରେ ନିରାପଦ ସ୍ଥାନମାନଙ୍କୁ ପଳାଇ ଆସୁଛନ୍ତି।
ଆସନ୍ନ ମୃତ୍ୟୁର ଆଶଙ୍କା ସେମାନଙ୍କୁ ମୁକ କରିଦେଇଛି। ଆତ୍ମରକ୍ଷାର ଜାନ୍ତବ ତାଡ଼ନାରେ ସେମାନେ ସେହି ଅନ୍ଧକାର ମଧ୍ୟରେ ଅଶରୀରୀ ଛାୟା ପରି କେବଳ ଇତସ୍ତତ ହେଉଛନ୍ତି। ବର୍ଷା ମିଶା ପବନର ଝାପଟାରେ ବନ୍ଧ ଉପରେ ଜଗି ରହିଥିବା ଲୋକମାନଙ୍କର ହାତରେ ମଶାଲ ସବୁ ଗୋଟିକ ପରେ ଗୋଟିଏ ଲିଭି ଯାଉଛି। ପ୍ରକୃତି ବିରୁଦ୍ଧରେ ସଂଗ୍ରାମୀ ମଣିଷର ଶିବିରରୁ ଗୋଟିକ ପରେ ଗୋଟିଏ ହୋଇ ସାହସର ଦୀପ ଲିଭିଯିବା ପରି ପରାଜିତ ମନୁଷ୍ୟର ଅସହାୟଗ୍ରସ୍ତ ହା ହୁତାଶ ଅନ୍ଧକାର ଓ ପୈସାଜିକ ନିରବତା ମଧ୍ୟରେ ଶୁଭୁଛି କେବଳ ଗୋରୁଗାଈମାନଙ୍କର ହମ୍ବାରଡ଼ି ଆଉ କରାଳୀର କ୍ରୁଦ୍ଧ ଗର୍ଜନ। ବନ୍ଧ ଉପରେ ବରଜୁଷେଣ୍ଡ ତଥାପି ହାତରେ ଖଣ୍ଡେ ମଶାଲ ଧରି ଏପଟ ସେପଟ ହେଉଛନ୍ତି। ଏଠି ଘଳିଆ ପଡ଼ିଲା, ସେଠି ବାଲିବସ୍ତା ପକାଅ, ସେଠି ମାଟି ବୋଝ ଦିଅ ଇତ୍ୟାଦି ତାଙ୍କର ନାନା ନିର୍ଦ୍ଦେଶ ଶୁଣିବା ପାଇଁ ତଥାପି ଯେଉଁମାନେ ବନ୍ଧ ଉପରେ ଜଗି ରହିଛନ୍ତି ସେମାନେ କଳର ପୁତଳି ପରି ସେହି ଅନୁସାରେ କାର୍ଯ୍ୟ କରି ଚାଲୁଛନ୍ତି। ଏବେ ଯେଉଁଠି ଡେଙ୍ଗା ଅର୍ଜୁନ ଗଛଟା ଠିଆ ହୋଇଛି ସେଠି କୁଆଡ଼େ ରାତି ପାହାନ୍ତାକୁ ଗୋଟାଏ ବଡ଼ ଝର ପଡ଼ିଲା। ପାଣି ସୁଅରେ ଭଉଁରୀ ସେଠାରେ କ୍ରମେ ବଢ଼ି ବଢ଼ି ଚାଲିଲା। ବରଜୁଷେଣ୍ଡଙ୍କ ସହିତ ତଥାପି ଯେଉଁମାନେ ସାହସ ଧରି ରହିଥିଲେ ସେମାନେ ବନ୍ଧ ଭାଙ୍ଗିଲା ବୋଲି ଆର୍ତ୍ତନାଦ କରି ଉଠିଲେ। ବରଜୁଷେଣ୍ଡ ଓଡ଼ଚଷା ତାଙ୍କର କେଉଁ ପୂର୍ବପୁରୁଷ କେଉଁ କାଳେ କେଉଁ ଓଡ଼ିଆ ରାଜାଙ୍କ ସୈନ୍ୟବାହିନୀକୁ ଯୁଦ୍ଧକ୍ଷେତ୍ରରେ ଚଳାଉଥିଲେ ତାହା ଜଣାନାହିଁ। ମାତ୍ର ବରଜୁଷେଣ୍ଡଙ୍କ କଣ୍ଠରେ ପୂର୍ବପୁରୁଷମାନଙ୍କର ସେହି ଦୃପ୍ତ ଆହ୍ୱାନ ନିଶ୍ଚିତ ମୃତ୍ୟୁର ସମ୍ମୁଖରେ ସୁଦ୍ଧା ଗର୍ଜନ କରି ଉଠିଲା। ସେ ଚିତ୍କାର କରି ଉଠିଲେ, ପଳାଅ ନାହିଁ, ପଳାଅ ନାହିଁ, ଏଇଠି ମାଟି ପକାଅ, ବାଲିବସ୍ତା ପକାଅ, ପଥର ପକାଇ ସୁଅ, ଏଠି ତୋଡ଼ ପକେଇଲାଣି, ଏଠି ପଥର ପକାଅ। ଗୋଟିଏ ମୁହୂର୍ତ୍ତ ସୁଦ୍ଧା ବିଳମ୍ବ କରିବା ପାଇଁ ସମୟ ନଥିଲା। ବରଜୁଷେଣ୍ଡ ହାତରୁ ମଶାଲଟା ଫିଙ୍ଗି ଦେଇ ନିଜେ ଘଳିଆ ମୁହଁରେ ପିଠି ଭରା ଦେଇ ବସି ପଡ଼ିଲେ। ତାଙ୍କ କଣ୍ଠରେ ସେଇ ବିଶ୍ରାମହୀନ ଚିତ୍କାର, ମାଟି ପକାଅ, ବାଲିବସ୍ତା ପକାଅ, ଇଟା ପଥର ଯାହା ପାରୁଛ ପକାଅ। ବନ୍ଧ ଉପରେ ଯେତେ ବାଲିବସ୍ତା, ମାଟି, ଇଟା ପଥର ଓ କାଠ ଇତ୍ୟାଦି ବନ୍ଧକୁ ରକ୍ଷା କରିବା ପାଇଁ ଗଦା ହୋଇଥିଲା ସେସବୁ ମେଘ ଅସରା ପରି ସେଇ ଘଳିଆ ଉପରେ ଗଦା ହୋଇପଡ଼ିଲା। ଝଡ଼ ସେତେବେଳକୁ ଥମି ଯାଇଥିଲା। ଆକାଶରୁ ମେଘ ଧୀରେ ଧୀରେ କଟି ଆସିଥିଲା। ଘଳିଆଟା ବନ୍ଦ ହୋଇଗଲା ପରା ଲୋକେ ଦ୍ୱିଗୁଣିତ ବେଗ ଓ ଉତ୍ସାହରେ ସେଠାରେ ମାଟି ବୋଝ ଓ ବାଲିବସ୍ତାମାନ ପକାଉଥିଲେ। ମାତ୍ର ବରଜୁଷେଣ୍ଡ କାହାନ୍ତି? ସେତେବେଳେ ସେ ପ୍ରଶ୍ନ କେହି କାହାରିକୁ ପଚାରିବା ପାଇଁ ସୁଦ୍ଧା ସାହସ ଖୋଜି ପାଇନଥିଲେ। କ୍ରମେ ରାତିର ଅନ୍ଧାର କାଟି ପୂର୍ବ ଆକାଶରେ ସିନ୍ଦୁର ଫାଟିଲା। କରାଳୀର ଅନ୍ଧକାର ଜଳରାଶି ଉପରେ ସକାଳର ନାଲ୍ଚା ଆଲୁଅ ଝଲମଲ କରି ଉଠିଲା। ବନ୍ଧ ଉପରେ ପ୍ରତ୍ୟେକର ମୁହଁକୁ ଚାହିଁ ନିରବ ଭାଷାରେ ଯେପରି ସେହି ନିଷ୍ଠୁର ପ୍ରଶ୍ନ ପଚାରୁଥିଲେ, ବରଜୁଷେଣ୍ଡ କାହାନ୍ତି? ଘଳିଆ ଗର୍ଭରେ ବରଜୁଷେଣ୍ଡ ସେତେବେଳକୁ ପୁରୁଷେ ଉଞ୍ଚ ମାଟି ଓ ପଥର ତଳେ ଜୀବନ୍ତ ସମାଧି ନେଇସାରିଥିଲେ। ବଳି ନଦେଇ ବନ୍ଧ ପକାଇବାରୁ କରାଳୀ ମାତିଥିଲା। ବନ୍ଧ ପ୍ରତିଷ୍ଠା ହୋଇନଥିବାରୁ ବନ୍ଧରେ ଘଳିଆ ଫିଟୁଥିଲା। ବନ୍ଧ ଆଉ ଭାଙ୍ଗିବ ନାହିଁ, ଲୋକେ ସ୍ୱସ୍ତିର ଦୀର୍ଘ ନିଶ୍ୱାସ ଛାଡ଼ିଲେ। ବନ୍ଧ ଉପରେ ହରିବୋଲ ହୁଳହୁଳି ଧ୍ୱନି କରାଳୀର ଗର୍ଜନକୁ ସୁଦ୍ଧା ବୁଡ଼ାଇଦେଲା। ବଳିଦାନର ଏକ କୁସଂସ୍କାରଗ୍ରସ୍ତ ସମାଜର ଅନ୍ଧବିଶ୍ୱାସ ପୀଡ଼ିତ ଘୃଣିତ ଆଚାର ହୋଇପାରେ। ବଳିଦାନ ଏକ କୁସଂସ୍କାରଗ୍ରସ୍ତ ସମାଜର ଅନ୍ଧବିଶ୍ୱାସ ପୀଡ଼ିତ ଘୃଣିତ ଆଚାର ହୋଇପାରେ। ମାତ୍ର ସମୂହ କଲ୍ୟାଣ ସାଧନାରେ ବ୍ୟକ୍ତିର ଅକୁଣ୍ଠିତ ଆତ୍ମଦାନର ଏକ ସର୍ବକାଳୀନ ଓ ସାଙ୍କେତିକ ପ୍ରତିରୂପ ଏହା। ମନୁଷ୍ୟର ଇତିହାସରେ ସମୂହ କଲ୍ୟାଣ ଓ ପ୍ରଗତି କାଳେ କାଳେ ଏହି ମୂଲ୍ୟ ବା ଦୁର୍ମୂଲ୍ୟ ଦାବି କରି ଆସିଛି। ସେହିଦିନୁ ସେ ଅଞ୍ଚଳରେ ବନ୍ଧର ନାମ ହୋଇଛି ବରଜୁଷେଣ୍ଡ ଘାଇ। ଅତୀତରେ ବହୁ ବନ୍ୟାର ଆକ୍ରମଣ ଏଡ଼ି ଯେଉଁ ବରଜୁଷେଣ୍ଡ ଘାଇ କରାଳୀର ଆକ୍ରମଣରୁ ଏ ଅଞ୍ଚଳକୁ ଅଭୟ ଦାନ କରି ଆସିଥିଲା, ସେହି ଘାଇ ଭାଙ୍ଗିବାରୁ ଆଜି ହଜାର ହଜାର ଏକର ବ୍ୟାପୀ ଶସ୍ୟକ୍ଷେତ୍ରରେ ପ୍ଲାବନର ପ୍ରମତ୍ତ କଳରୋଳ ଓ ତାରି ମଧ୍ୟରେ ଅସଂଖ୍ୟ ବିପନ୍ନ ଜୀବନର ଆର୍ତ୍ତନାଦ। ଖାଲି କରାଳୀ ନୁହେଁ, ରୁଗ୍ଣର ଶୀର୍ଣ୍ଣ କରପୃଷ୍ଠରେ ପ୍ରସାରିତ ନେଳି ସିରାପ୍ରସିରା ପରି ସମୁଦ୍ର ଉପକୂଳବର୍ତ୍ତୀ ଏହି ଭୂମିର ମାନଚିତ୍ରରେ ଯେଉଁ ନୀଳରେଖାମାନ ମୃତ ସରୀସୃପ ପରି ଛନ୍ଦାଛନ୍ଦି ହୋଇ ପଡ଼ି ରହିଥିଲା, ଏବେ ସେସବୁ ଏକ ପ୍ରାଗୈତିହାସିକ କ୍ରୁରତାରେ ଶତଶତ ଉତ୍ଫଣ ତମ୍ବାଟିଆ ନାଗ ପରି ମାତି ଉଠିଛନ୍ତି। ଯେଉଁ ପ୍ରାଗୈତିହାସିକ ପ୍ଲାବନ ମଧ୍ୟରେ ଦିନେ ସୃଷ୍ଟିର ଅୟମାରମ୍ଭ ହୋଇଥିଲା, ଏବେ ସେହି ପ୍ଲାବନ ମଧ୍ୟରେ ସୃଷ୍ଟି ଯେପରି ନିଶ୍ଚିନ୍ତ ହେଉଛି।
ଏହି ଅଭୂତପୂର୍ବ ବନ୍ୟା ନଦୀ ତୀରବର୍ତ୍ତୀ ଗ୍ରାମାଞ୍ଚଳମାନଙ୍କରେ ମନୁଷ୍ୟର ଜୀବନଯାତ୍ରାକୁ ଜଡ଼ତାଗ୍ରସ୍ତ କରିଥିଲେ ହେଁ ସହରର ରାଜନୈତିକ ଜୀବନରେ କିନ୍ତୁ ତାହା ଏକ ନୂତନ ଉତ୍ତେଜନାର ସୂତ୍ରପାତ କରିଥିଲା। ସମ୍ବାଦପତ୍ରମାନଙ୍କରେ ବନ୍ୟା ଅପେକ୍ଷା ବନ୍ୟା ସମ୍ପର୍କିତ ନାନା ବାଦ ବିସମ୍ବାଦମୂଳକ ବିବୃତ୍ତିରେ ବିଭିନ୍ନ ରାଜନୈତିକ ଦଳର ଆନୁକୂଲ୍ୟରେ ଅନୁଷ୍ଠିତ ସାଧାରଣ ସଭାମାନଙ୍କରେ ଗର୍ଜନଧର୍ମୀ ଭାଷଣର ରେରେକାରରେ ପ୍ରତ୍ୟେକ ଏ ଦୁର୍ବିପାକ ପାଇଁ ଅନ୍ୟକୁ ଦାୟୀ କରିବାରେ ଯୁକ୍ତି ଓ ବିତଣ୍ଡାରେ ବନ୍ୟାର୍ତ୍ତ ସାହାଯ୍ୟ ପାଇଁ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନର ବିଭିନ୍ନ ରଙ୍ଗୀନ ଚେଳରଞ୍ଜିତ ଚୈତାଳିରେ ବନ୍ୟା ସାହାଯ୍ୟ ପାଣ୍ଠି ଆଦାୟ ପାଇଁ ପାଣ୍ଠି ଆଦାୟ ବୃତ୍ତିଧାରୀମାନଙ୍କର ଗଳଦଘର୍ମତାରେ ବହୁ କାଳ ଧରି ନିର୍ବେଦଗ୍ରସ୍ତ ହୋଇପଡ଼ିଥିବା ଉତ୍ତେଜନାହୀନ ସହର ଜୀବନ ଏକ ଅଭୂତପୂର୍ବ କର୍ମମୁଖରତାରେ ଚଞ୍ଚଳ ହୋଇ ଉଠିଥିଲା। ବନ୍ୟା ଜଳ ଛାଡ଼ି ନାହିଁ କିମ୍ବା ଏତେ ଶୀଘ୍ର ଛାଡ଼ିବାର ଆଶା ମଧ୍ୟ ନାହିଁ। ଲୋକପ୍ରିୟ ସରକାରଙ୍କ ପକ୍ଷରୁ ରିଲିଫ ଆୟୋଜନ ପାଇଁ ତତ୍ପରତାରେ ଅବଶ୍ୟ ଅଭାବ ନାହିଁ, କିନ୍ତୁ ସମୁଦ୍ର ଉପକୂଳବର୍ତ୍ତୀ ଏହି କର୍ଦ୍ଦମାକ୍ତ ଭୂମିର ଏକ ବିଚିତ୍ର ରାଜନୈତିକ ସୂତ୍ର ଅନୁସାରେ ସରକାର ଯେତିକି ରିଲିଫ ବାଣ୍ଟନ୍ତି ବିଭିନ୍ନ ରାଜନୈତିକ ଦଳର ପଣ୍ଡା ପୁରୋହିତ ପୁଣି ରିଲିଫ ଗ୍ରହୀତାମାନଙ୍କର ସମାଲୋଚନାରେ ସେତିକି ଲୋକ ନିନ୍ଦିତ ହୁଅନ୍ତି। ବନ୍ୟା ମରୁଡ଼ି ଅଗ୍ନିକାଣ୍ଡ ଓ ମହାମାରୀର ନିତ୍ୟ ସେବିତ ଏହି ତ୍ରିକୋଣଭୂମି ଦେଶର ମଣିଷମାନେ କିନ୍ତୁ ଅତି ସରଳ ପୁଣି ଅତି ସାମାନ୍ୟରେ ସେମାନଙ୍କର ସନ୍ତୋଷ। ସେମାନଙ୍କର ବନ୍ୟା ପୀଡ଼ିତ ଦୁର୍ଦ୍ଦିନରେ ରିଲିଫର ମୁଷ୍ଟିଦାନ ଅପେକ୍ଷା ରିକ୍ତ ହସ୍ତରେ କେବଳ ସଂଖୁଳି ଆସିବା ହିଁ ସେମାନଙ୍କ ପକ୍ଷରେ ପରମ ସହୃଦୟତାର ସଙ୍କେତ। ସେଥିପାଇଁ ବିବୃତ୍ତି ପ୍ରକାଶରେ ପ୍ରତିଯୋଗିତା ସଙ୍ଗେ ସଙ୍ଗେ ବିଭିନ୍ନ ରାଜନୈତିକ ଦଳର ପଣ୍ଡା ପୁରୋହିତମାନେ ବନ୍ୟାଗ୍ରସ୍ତ ଅଞ୍ଚଳରେ ନିଜ ନିଜ ଯଜମାନଙ୍କୁ ସଂଖୋଳି ଆସିବାରେ ଏକ ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ। ତ୍ରିରଙ୍ଗୀ ପତାକା ଦଳର କର୍ଣ୍ଣଧାର ସୋମନାଥଙ୍କୁ ନୀଳ ପତାକା ଦଳର ଏକ ବିବୃତ୍ତି ଏକ ବିଷମ ଅବସ୍ଥାକୁ ସମ୍ମୁଖୀନ କରାଇଲା। ଶାସନ କ୍ଷମତାପନ୍ନ ତ୍ରିରଙ୍ଗୀ ଦଳର ଜନସ୍ୱାର୍ଥ ବିରୋଧୀ ନାନା ଅପକର୍ମ ଫଳରେ ଅନ୍ୟ ନଦୀମାନଙ୍କରେ ବିଶେଷତଃ କରାଳୀ ନଦୀରେ ଅଭୂତପୂର୍ବ ବନ୍ୟା ଆସିଥିବା ନୀଳ ପତାକା ଦଳର ଦଳପତି ନାନା ପ୍ରାମାଣିକ ତଥ୍ୟ ସହିତ ଉପସ୍ଥାପିତ କରିଥିଲେ। ତ୍ରିରଙ୍ଗୀ ପତାକା ଦଳ କରାଳୀ ନଦୀରେ 5,00,000 କ୍ୟୁସେକ୍ ଅର୍ଥାତ୍ ପ୍ରତି ସେକେଣ୍ଡରେ 5,00,000 ଘନଫୁଟ ଜଳ ବନ୍ୟାବେଳେ ଆସିଥିବା ଦର୍ଶାଇ ପ୍ରକୃତିର ଏହି ପ୍ରଚଣ୍ଡ ଆକ୍ରମଣ ସମ୍ମୁଖରେ ଯେକୌଣସି ସରକାର ଅସହାୟ ହୋଇପଡ଼ିବା ସ୍ୱାଭାବିକ ବୋଲି ଯେଉଁ ଯୁକ୍ତି ଉପସ୍ଥାପିତ କରିଥିଲେ ତାହା ସରକାରୀ ଇଞ୍ଜିନିୟରମାନଙ୍କର ମନଗଢ଼ା ପରିସଂଖ୍ୟାନ ବୋଲି ଦର୍ଶାଇ କରାଳୀର ଜଳସ୍ରୋତର ପରିମାଣ 4,99,000 କ୍ୟୁସେକ୍ ଥିଲା ବୋଲି କେତେକ ପ୍ରମାଣ ଉଲ୍ଲେଖ କରି ନୀଳ ପତାକା ଦଳ ପ୍ରତିବାଦ କରିଥିଲେ। ପୁଣି କରାଳୀର ଅବବାହିକା ଅଞ୍ଚଳରେ 3 ଦିନ ମଧ୍ୟରେ 40 ଇଞ୍ଚ ବର୍ଷା ହୋଇଥିବା ତ୍ରିରଙ୍ଗୀ ପତାକା ଦଳର ବିବୃତ୍ତିରେ ଯାହା ପ୍ରକାଶ ପାଇଥିଲା ତାହା ଖଣ୍ଡନ କରି ବୃଷ୍ଟିପାତର ପରିମାଣ 38 ଇଞ୍ଚ ଥିଲା ବୋଲି ନୀଳ ପତାକା ଦଳ ପକ୍ଷରୁ ପ୍ରକାଶ ପାଇଥିଲା। ଏତଦ୍ ବ୍ୟତୀତ ବରଜୁ ସେଣ୍ଢ ଘାଇରେ ପୂର୍ତ୍ତ ବିଭାଗର ଆଖିରେ ପଡ଼ି ନପାରିବା ଭଳି 20 ଗୋଟି ମୂଷା ଗାତ ହେତୁ ଘାଇ ଭାଙ୍ଗିଲା ବୋଲି ସରକାରୀ ବୟାନରେ ପ୍ରକାଶ କରାଯାଇଥିଲେ ହେଁ ସରକାରୀ ଅବହେଳା ଓ ଦାୟିତ୍ୱହୀନତାରୁ ବରଜୁଷେଣ୍ଡ ଘାଇରେ 200 ମୂଷାଘାତ ହୋଇଥିଲା ବୋଲି ନୀଳ ପତାକା ଦଳ ପ୍ରାମାଣିକ ଭାବରେ ଦର୍ଶାଇଥିଲେ। ଜନମତର ଏକ ବିଚିତ୍ର ରାଜନୈତିକ ଆଚରଣ ଅନୁସାରେ ଶାସନ କ୍ଷମତାପୂର୍ଣ୍ଣ ଦଳର ସବୁ ପ୍ରାମାଣିକ ଓ ଦାୟିତ୍ୱପୂର୍ଣ୍ଣ ତଥ୍ୟ ଓ ଯୁକ୍ତି ଅପେକ୍ଷା ବିରୋଧୀ ପକ୍ଷର ଉତ୍ତେଜନାମୟ ଆସ୍ଫାଳନ ଅଧିକ ନିର୍ଭରଯୋଗ୍ୟ ବୋଲି ବିବେଚିତ ହୋଇଥାଏ। ଏ କ୍ଷେତ୍ରରେ ମଧ୍ୟ ସେ ନିୟମର ବ୍ୟତିକ୍ରମ ହୋଇନଥିଲା। ଏ ପରିସ୍ଥିତିରେ ବରଜୁଷେଣ୍ଡ ଘାଇ ଭାଙ୍ଗିବାରେ କିଏ ଦାୟୀ, ମୂଷା ନା ମନ୍ତ୍ରୀମାନେ ବୋଲି ଦେଶର ଜନମତ ସମ୍ମୁଖରେ ଯେଉଁ ପ୍ରଚଣ୍ଡ ସମସ୍ୟା ପ୍ରକାଶ ପାଇଥିଲା କରାଳୀର ବନ୍ୟା ସଙ୍କଟକୁ ସୁଦ୍ଧା ତାହା ସାମୟିକ ଭାବରେ ନ୍ୟୁନ କରିଦେଲା। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ବରଜୁ ସେଣ୍ଢ ଘାଇର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ଆପଣମାନେ ଶୁଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ଆପଣମାନେ ଆମର ଚ୍ୟାନେଲରେ ନୂଆ ହୋଇଥିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।